ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଜାତୀୟ ପଲ୍ସ ପୋଲିଓ ମିଶନକୁ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ବନ୍ଦ କରିଦେଇଛନ୍ତି। ଜାନୁଆରୀ 9ରେ ଜାରି କରାଯାଇଥିବା ଆଦେଶରେ ସରକାର କହିଛନ୍ତି ଯେ ଜାନୁଆରୀ 16ରୁ ଦେଶରେ କରୋନା ବିରୋଧରେ ଟିକାକରଣ ଆରମ୍ଭ ହେଉଛି। ପୋଲିଓ ଟିକାକରଣ କାର୍ଯ୍ୟକ୍ରମ ବାତିଲ କରିବାର ଏହି ଆଦେଶ ସ୍ପଷ୍ଟ କାରଣ ଦେଇନାହିଁ। ଅପ୍ରତ୍ୟାଶିତ ପରିସ୍ଥିତି ହେତୁ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ନିର୍ଦ୍ଦେଶରେ ଦର୍ଶାଯାଇଛି। ଯଦିଓ ରାଜ୍ୟମାନେ ଏହି ଆଦେଶର କପି ପାଇନାହାନ୍ତି, ପୋଲିଓ କାର୍ଯ୍ୟକ୍ରମ ସମ୍ବନ୍ଧୀୟ ବ୍ୟବସ୍ଥାକୁ ବାତିଲ କରିବାକୁ କୁହାଯାଇଛି। କରୋନା ଟିକାକରଣର ଗୋଟିଏ ଦିନ ପରେ ଜାନୁଆରୀ 17ରେ ଭାରତରେ ପଲ୍ସ ପୋଲିଓ ଟିକାକରଣ ଆରମ୍ଭ ହେବ, ଯେଉଁଥିରେ 5 ବର୍ଷରୁ କମ୍ ପିଲାଙ୍କୁ ପୋଲିଓ ଦିଆଯିବ। 2011 ମସିହାରେ ଭାରତରେ ପୋଲିଓର ଶେଷ ମାମଲା ପଞ୍ଜୀକୃତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭଏସ୍ 24।